ମୁନ୍ ପରେ ଏବେ ମିଶନ ସନ୍। ସୂର୍ଯ୍ୟକୁ ଯିବ ଭାରତର ସୋଲାର ମିଶନ ଆଦିତ୍ୟ ଏଲୱାନ। ଅଗଷ୍ଟରେ ଲଞ୍ଚ ପାଇଁ ଅଣ୍ଟା ଭିଡ଼ିଛନ୍ତି ଇସ୍ରୋ ବୈଜ୍ଞାନିକ। ମହାକାଶ ଗବେଷଣା କ୍ଷେତ୍ରରେ ବିଶ୍ୱ ଦେଖୁଛି ଇସ୍ରୋର କ୍ଷମତା। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ। ମଙ୍ଗଳ ଓ ଚନ୍ଦ୍ର ଅଭିଯାନ ପରେ ଏବେ ସୂର୍ଯ୍ୟକୁ ଯିବ ଭାରତର ମହାକାଶଯାନ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଆଉ ଏକ ମାସ ପରେ ପୁଣି ଥରେ ବିଶ୍ୱ ଦେଖିବ ଆତ୍ମନିର୍ଭର ଭାରତର ଶକ୍ତି। ଅଗଷ୍ଟ 23 କିମ୍ବା 24ରେ ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପିବ ଭାରତ। ସେପଟେ ଅଗଷ୍ଟ 26ରେ ସୂର୍ଯ୍ୟକୁ ଯିବାକୁ ପ୍ରସ୍ତୁତ ହେଉଛି ମିଶନ ଆଦିତ୍ୟ ଏଲୱାନ। ଆଦିତ୍ୟ ଏଲୱାନ ହେଉଛି ଭାରତର ପ୍ରଥମ ସୋଲାର ମିଶନ। ଶ୍ରୀହରିକୋଟାସ୍ଥିତ ସତୀଶ ଧାବନ ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯିବ। ଭାରତର ସବୁଠୁ ଭରସାଯୋଗ୍ୟ ତଥା ବାହୁବଳି ରକେଟ୍ PSLV-XL ଦ୍ୱାରା ଏହାକୁ ଲଞ୍ଚ କରାଯିବ। ଏନେଇ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଖାଲି ଅର୍ବିଟ୍ ମେ ଜାଏଗା, ଲ୍ୟାଣ୍ଡ ହୋନେ ମେ ଅଭି ଇସ୍କୋ ସମୟ ଲଗେଗା, ଇଏ 23 ଅଗସ୍ତ ତକ। ଅଭି ଇଏ ये जो अर्थ का ऑर्बिट है उससे ऐसे ऐसे घूमता है, फायरिंग ऑर्बिट होते हैं 3-4, उससे निकल करके ये चंद्रमा के ऑर्बिट में चला जाएगा। फिर चंद्रमा के ऑर्बिट में एक बड़ा दायरा होगा, फिर छोटा दायरा, धीरे धीरे ये पास आएगा। फिर जो इनर से नजदीक का जो ऑर्बिट होगा, जब वो वहां पहुंचेगा लगभग पहले सप्ताह अगस्त तक, उसके बाद ये शिनाख्त करेगा कि एग्जैक्टली किस जगह पे इसको लैंड होना है, साउथ पोल के क्षेत्र में, और लगभग 23 अगस्त को इसकी लैंडिंग। ଆଦିତ୍ୟ ଏଲୱାନ ସୂର୍ଯ୍ୟ ପ୍ରଭାମଣ୍ଡଳ କକ୍ଷ ଚାରିପଟେ ଘୁରି ବୁଲିବ। ପୃଥିବୀଠାରୁ ଏହାର ଦୂରତା 15 ଲକ୍ଷ କିଲୋମିଟର। ଏହି ମିଶନ ଜରିଆରେ ସୂର୍ଯ୍ୟଙ୍କୁ ଭଲ ଭାବେ ନିରୀକ୍ଷଣ କରାଯାଇପାରିବ। ସୂର୍ଯ୍ୟ ପୃଷ୍ଠର ଉତ୍ତାପ ଓ ସୌର ଝଡ଼କୁ ଏହା ମନିଟର କରିବ। ସୂର୍ଯ୍ୟଙ୍କ ଗତିବିଧି ମହାକାଶରେ ପାଣିପାଗ ଉପରେ କି ପ୍ରଭାବ ପକାଉଛି ତାହା ମଧ୍ୟ ଅନୁଧ୍ୟାନ କରିବ ଆଦିତ୍ୟ ଏଲୱାନ। ଅଗଷ୍ଟ 26ରେ ଏହାକୁ ଲଞ୍ଚ କରିବାକୁ ଯୋଜନା ରହିଛି। ତେବେ ଏହା କକ୍ଷ ପଥରେ ପହଞ୍ଚିବାକୁ ପ୍ରାୟ 4 ମାସ ସମୟ ଲାଗିବ। ଏହା ପୂର୍ବରୁ ଆମେରିକା, ଜର୍ମାନୀ ଓ ୟୁରୋପୀୟ ସ୍ପେସ୍ ଏଜେନ୍ସି ପକ୍ଷରୁ ସୂର୍ଯ୍ୟ ନିକଟକୁ 22ଟି ମିଶନ ପଠାଯାଇଛି, ଯେଉଁଥିରୁ ଗୋଟିଏ ମିଶନ ଫେଲ୍ ହୋଇଥିବା ବେଳେ ଗୋଟିଏ ଆଂଶିକ ସଫଳତା ପାଇଛି। 1960ରେ ପ୍ରଥମ ଥର ପାଇଁ ସୂର୍ଯ୍ୟକୁ ଯାନ ପଠାଇଥିଲା ନାସା। ଏବେ ସୂର୍ଯ୍ୟକୁ ନିଜର ଯାନ ପଠାଇ ନୂଆ ଇତିହାସ ରଚିବାକୁ ଯାଉଛି ଭାରତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।